ଆଜି ଭାବିଲି କ'ଣ ରାନ୍ଧିବି, ସେଥିପାଇଁ କଦଳୀ ଆଳୁକୁ ତାକୁ ମସଲା ଦେଇକି ସୋରିଷ ବାଟଣ ଦେଇକି ହଳଦୀ ଲୁଣ ସବୁ ପକେଇକି ତାକୁ ଭଲ ଭାବରେ ପାଣି ଦେଇକି ତାକୁ ସିଝେଇଦେଲି। ସିଝିଗଲା ପରେ ତାକୁ ଗୋଟାରେ ଘୋଡ଼େଇ ନେଲି। ତାପରେ କାଢ଼ି ଦେଖିଲି ସିଝିଗଲାଣି। ତାପରେ ସେ ତାୱା ପକେଇକି ତେଲ ପକେଇଦେଲି, ତାତି ଦେଇଥିଲା। ତାପରେ ସିଝା ଗୁଡ଼ା ନେଇକି କଡ଼େଇରେ ପକେଇକି ତାକୁ ଭଲ ଭାବରେ କରିକି ଭାଜି ନେଲି। ଭାଜିଗଲା ପରେ ହେଇଗଲା ଭଜା। ତାପରେ ହେଇଗଲା ଶୁଖୁଆ ରାନ୍ଧିବି ବୋଲି ସବୁ ରେଡ଼ି କରିକି ରଖିଥିଲି। ତାପରେ ଡାଲି ଫୁଟେଇ ଦେଲି। ଡାଲି ଫୁଟେଇ ସାରିଲା ପରେ ହେଇଗଲା, ଡାଲି ଫୁଟିଗଲା। ତାପରେ କଡ଼େଇ ବସେଇକି ତେଲ ପକେଇ ଦେଇକି ଶୁଖୁଆଟା ଭାଜି ନେଲି। ଶୁଖୁଆଟା ଭାଜି ସାରିକି ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଭାଜୁଥିଲି। ଆଇଁଷ ପାଣିରେ ତାପରେ ସୋରିଷ ବାଟଣା ଦେଇଦେଲି। ସୋରିଷ ବାଟଣା ଦେଇକି ତାପରେ ହଳଦୀ ପକେଇକି ଲଙ୍କାଗୁଣ୍ଡ ପକେଇକି ଟମାଟୋ ଆଳୁ ସବୁ କାଟିକି ରଖିଥିଲି ତାକୁ ଭଲ ଭାବରେ ଘାଣ୍ଟିକି ପାଣି ଦେଇକି ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ଗୋଟେ ସିଝିଗଲା। ତାପରେ ଖାଇବି ଜଲ୍ଦି ବାଡ଼ି ଆଣିକି ଖାଇ ନେଇକି ରିଲ୍ସ କରିବି ବୋଲି ପୁରା ରେଡ଼ି ହେଇଗଲି। ରିଲ୍ସ କରିକି ତାପରେ ଟିକେ ଲିପଷ୍ଟିକ୍ ଲଗେଇଦେଲି। ଲିପଷ୍ଟିକ୍ ଲଗେଇ ସାରିକି ପୁରା ଏବେ ଫୁଲ୍ ରେଡ଼ି ହେଇଗଲି। ରେଡ଼ି ହେଇକି ଏବେ ରିଲ୍ସ କରିବି ବୋଲି ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଦୟାକରିକି ମୋତେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ବେଲ୍ ବଟନ୍କୁ ଦବାଇବା ପାଇଁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଲଗାଇଲେ ମୋର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ।